हेलो मोर प्रिय बंधुगण माने आपण माने जानिथिबे पुरीरे श्री जगन्नाथଙ୍କ ପାଖରେ 56 ପ୍ରକାର ଭୋଗ ଦିଆଯାଏ। କିନ୍ତୁ ଥରେ ଆପଣ ଭାବିଛନ୍ତି କଣ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ 56 ପ୍ରକାର ଭୋଗ ଦିଆଯାଉଛି? ତ ଏହାର କାରଣ ହଉଛି ଭଗବାନ ଆପଣ ଜାଣିଥିବେ ଦ୍ୱାପର ଯୁଗରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣଙ୍କ ରୂପରେ ଅବତରିତ ହୋଇଥିଲେ ଅବତୀର୍ଣ୍ଣ ହୋଇଥିଲେ। ତ ସେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥାଆନ୍ତି ଗୋକୁଳରେ ବଢୁଥିଲେ ମାତା ଯଶୋଦା ନନ୍ଦ ରାଜାଙ୍କ ପାଖରେ। ଆଉ ତ ସେତେବେଳେ ଗୋକୁଳବାସୀ ମାନେ କଣ କରନ୍ତି ପ୍ରତ୍ୟେକ ବର୍ଷ ଇନ୍ଦ୍ରକୁ ପୂଜା କରନ୍ତି, କାରଣ ଇନ୍ଦ୍ର ବର୍ଷା କରାଏ ଆଉ ବର୍ଷା ହେଲେ ଶସ୍ୟ ହୁଏ। ତ ସେଥିପାଇଁ ସେମାନେ ଇନ୍ଦ୍ରକୁ ନିଜର ପରମ ନିଜର କୁଳଗୁରୁ ଭାବିକି ଇନ୍ଦ୍ରକୁ ସେମାନେ ପୂଜା କରନ୍ତି ଗୋକୁଳବାସୀ ମାନେ। ତ କିନ୍ତୁ ଶ୍ରୀକୃଷ୍ଣ ସମସ୍ତେ ଯୋଉ ପୂଜା ଚାଲିଥାଏ ସେଇ ବର୍ଷ ଗୋଟେ ବର୍ଷ ଚାଲିଥାଏ ପୂଜା, ସମସ୍ତେ ବାହାରିଥାନ୍ତି ଇନ୍ଦ୍ରକୁ ପୂଜା କରିବା ପାଇଁ, ଯଜ୍ଞ ଚାଲିଥାଏ, ସବୁ ପ୍ରକାର ଆରେଞ୍ଜ ଚାଲିଥାଏ। କି ଶ୍ରୀକୃଷ୍ଣ ବହୁତ ଛୋଟ ଥିଲେ। ତ ଶ୍ରୀକୃଷ୍ଣ କଣ କହିଲେ ତାଙ୍କ ମାତାଙ୍କୁ ଆଉ ତାଙ୍କ ପିତାଙ୍କୁ କହିଲେ କହିଲେ ମା ଆପଣ ମାନେ ଇନ୍ଦ୍ର କଣ ପାଇଁ ପୂଜା କରୁଛି? ଇନ୍ଦ୍ର ତ ଏକ ଇନ୍ଦ୍ର କଣ ତା ନିଜ ଇଚ୍ଛା ଅନୁସାରେ କରୁଛି? ତାଙ୍କୁ ସେ ଡ୍ୟୁଟି ଦିଆଯାଇଛି, ତାଙ୍କ ଧର୍ମ ହଉଛି ବର୍ଷା କରାଇବା। ତାଙ୍କୁ ରାଜା ପଦବୀ ଦିଆଯାଇଛି, ତାଙ୍କର ଡ୍ୟୁଟି ଦିଆଯାଇଛି, ତାଙ୍କ ଡ୍ୟୁଟି କରୁଛନ୍ତି। ତ ଆମେ ଯୋଉ ବଞ୍ଚୁଛେ ଆମର ଯୋଉ ଗାଈ ମାନେ ହେଲା, ଆମକୁ ଗାଈ ମାନେ କ୍ଷୀର ଦଉଛନ୍ତି। ଆମର ପ୍ରକୃତ ଆରାଧ୍ୟ ଆମେ ଗାଈ ମାନଙ୍କୁ ପୂଜା କରିବା ଦରକାର, କାରଣ ଆମର ପିଲାମାନେ ଆମେ ମାନେ ସମସ୍ତେ ବଞ୍ଚୁଛେ କେବଳ ଗାଈ। ଆଉ ଆପଣ ମାନେ ଜାଣିଥିବେ ଗୋଟେ ମଣିଷ ପାଖରେ ଏବେ ସିନା ସବୁ ସିଷ୍ଟମ ଅଲଗା ପ୍ରକାର ହେଇଗଲାଣି। ତ ଆଗରୁ ଆପଣ ଜାଣିଥିବେ ଗାଁ ଗହଳିରେ ଗୋଟେ ଗାଈ ଥିଲେ, ସେ ଗାଈ ପାଖରୁ ହିଁ ବହୁତ କିଛି ଗାଈ କ୍ଷୀର ଦେଲେ ସେଇଥିରେ ଗୋଟେ ପରିବାର ବି ଚଳିଯାଏ। ତ ସେତେବେଳେ ସେଇ ଗୋକୁଳବାସୀ ମାନେ ଯୋଉ ଗାଈକୁ ନେଇ ଜୀବନ ଯାପନ କରୁଥିଲେ। ତ ଶ୍ରୀକୃଷ୍ଣ ବୁଝେଇଲେ ସମସ୍ତଙ୍କୁ ଆମେ ଗାଈ ପାଇଁ ବଞ୍ଚିକି ରହିଥାଏ। ଆଜି ଯଦି ଗାଈ କ୍ଷୀର ଦବ ଆମେ ତ କେମିତି ବଞ୍ଚିବା? ଆଉ ଶ୍ରୀକୃଷ୍ଣ କହିଲେ ଏଇ ଗାଈ ଆମକୁ କ୍ଷୀର ଅଧିକା କଣ ପାଇଁ ଦେଇପାରୁଛି? କାରଣ ଆମର ଯୋଉ ସେଇଠି ଗୋକୁଳରେ ଗୋଟେ ପର୍ବତ ଥାଏ, ପର୍ବତର ନାଁ ହଉଛି ଗୋବର୍ଦ୍ଧନ ପର୍ବତ। ତ ସେଇ ଗୋବର୍ଦ୍ଧନ ପର୍ବତରେ ଗାଈ ମାନେ ଯାଇକି ସବୁ ଚରନ୍ତି, ସେଠି ଯାଇ ସବୁ ଘାସ ଖାଆନ୍ତି। ତ ଶ୍ରୀକୃଷ୍ଣ କହିଲେ ଆମ ଗାଈ ମାନେ ଖାଇବାକୁ ପାଉଛନ୍ତି ତ ଗୋବର୍ଦ୍ଧନ ପର୍ବତ ଠାରୁ। ତ ଆମର ପ୍ରକୃତ ଆରାଧ୍ୟ ହେଉଛି ଗୋବର୍ଦ୍ଧନ ପର୍ବତ। ତ ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଦରକାର। ତ ଶ୍ରୀକୃଷ୍ଣ ବୁଝିଲା ପରେ ଶ୍ରୀକୃଷ୍ଣଙ୍କ କଥା ତାଙ୍କ ମାତା ପିତା ମାନି ନେଇଥିଲେ, ଆଉ ସବୁ ସେଇ ଋଷି ମାନେ ବି ମାନି ନେଇଥିଲେ। ତ ସମସ୍ତେ ବାହାରି ପଡିଲେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାକୁ। ତାପରେ ଗୋବର୍ଦ୍ଧନ ପୂଜା ସମସ୍ତେ କଲେ। ତାପରେ ଇନ୍ଦ୍ର ତ ଗୋଟେ ଟିଙ୍ଗା ଟାଇପର ଦେବତା। ତ ଇନ୍ଦ୍ର ରାଗି କଣ କଲେ ପ୍ରବଳ ବର୍ଷା ଝଡ ତୋଫାନ ଆରମ୍ଭ କରିଦେଲେ। ଏମିତି କଣ୍ଟିନ୍ୟୁ 7 ଦିନ ଯାକ କାଳ ବର୍ଷା ଝଡ ତୋଫାନ ଏମିତି କଲେ ଯେ ଘଡଘଡି ଗୋକୁଳବାସୀ ମାନେ ବହୁତ ହଇରାଣ ହେଲେ। ତ ଶ୍ରୀକୃଷ୍ଣ କଣ କଲେ ସେ ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଳିରେ ଟେକିକି ରଖିଥିବେ, ଆଉ ସବୁ ଗୋକୁଳବାସୀ ଆଉ ଗାଈ ମାନେ ଯାଇକି ସବୁ ଆଶ୍ରୟ ନେଇଥିବେ ସେଇ ଗୋବର୍ଦ୍ଧନ ପର୍ବତ ତଳେ। ତ ତାପରେ 7 ଦିନ ଯାକ ଇନ୍ଦ୍ର ତାଙ୍କ ଭୁଲ ବୁଝି ପାରିଲେ ଯେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ନାରାୟଣ। ତ ତାପରେ ବର୍ଷା ଝଡ଼ କମିଗଲା ପରେ ସମସ୍ତେ ଘରକୁ ଆସିଲେ। ତାପରେ ମାତା ଯଶୋଦା କଣ କଲେ ଶ୍ରୀକୃଷ୍ଣଙ୍କୁ 56 ପ୍ରକାର ଆଇଟମ ବନେଇକି ଖାଇବାକୁ ଦେଇଥିଲେ। ତା କାରଣ ମାତା ଯଶୋଦା ସବୁଦିନ ଶ୍ରୀକୃଷ୍ଣଙ୍କୁ 8 ପ୍ରକାର ଆଇଟମ 8 ଟାଇମ ଖାଇବାକୁ ଦିଅନ୍ତି। ତ 7 ଦିନ ଯାକ ଶ୍ରୀକୃଷ୍ଣ କିଛି ଖାଇ ନଥିଲେ। ତ ସେଥିପାଇଁ 8 ପ୍ରକାର ଆଇଟମ ହିସାବରେ 7 ଦିନରେ 7 ଗୁଣ 8 56 ପ୍ରକାର ଆଇଟମ ଏକା ବେଳେ ମାତା ଯଶୋଦା ବନେଇକି ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେଇଥିଲେ। ତ ସେଥିପାଇଁ ସେ ଗୋଟେ ରହିଯାଇଛି, ଯୋଉଥିପାଇଁ କଳିଯୁଗରେ ଯେତେବେଳେ ଜଗନ୍ନାଥ ପରମ ବ୍ରହ୍ମ ଆସିଲେ ତ ଜଗନ୍ନାଥଙ୍କ ପାଖରେ ପୁରୀରେ 56 ପ୍ରକାର ଭୋଗ ଦିଆଯାଏ। ପଣ୍ଡିତ ମାନେ ସେଥିପାଇଁ ଜଗନ୍ନାଥ ପାଖରେ 56 ପ୍ରକାର ଭୋଗଟା ରଖିବେ ବୋଲି ମନସ୍ଥ କରିଥିଲେ। ତ ଆଶା କରେ ସମସ୍ତେ ଏବେ ଜାଣିପାରିଥିବେ ଜଗନ୍ନାଥ ପାଖରେ 56 ପ୍ରକାର ଭୋଗ କଣ ପାଇଁ ଦିଆଯାଏ।